ନମସ୍କାର, ଜୟ ଜଗନ୍ନାଥ। ଫୁଡ଼୍ କିଚେନ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଗୋଟେ ମିଠାର ରେସିପି, ଗଣେଶ ପୂଜା ସ୍ପେଶିଆଲ୍ ଗୋଟେ ମିଠାର ରେସିପି। ଆକୁ ଆମେ ପ୍ରସ୍ତୁତ କରି ଭୋଗ ଲଗାଇ ପାରିବା। ସେଥିପାଇଁ ଦେଖନ୍ତୁ, ମୁଁ କମ୍ ସାମଗ୍ରୀରେ ମିଠାଟି ପ୍ରସ୍ତୁତ କରିଛି। ମୁଁ ଏଥିପାଇଁ ନେଇଛି ଗୋଟେ ଗିନା କ୍ଷୀର, ଗୋଟେ ଗିନା ଛେନା, 3ରୁ 4 ଚାମଚ ଚିନି, 100 ଗ୍ରାମ ଅମୁଲ କମ୍ପାନୀର ମିଲ୍କ ପାଉଡ଼ର। ମୁଁ ଏଥିରେ କିଣା ଛେନା ୟୁଜ୍ କରିଛି, ଆପଣ ଚାହିଁଲେ ଆକୁ ଘରେ ମଧ୍ୟ ବନେଇ ପାରିବେ। ଦେଖନ୍ତୁ, ମୁଁ ଗୋଟେ ଜାଗା ନେଲି, ପିତ୍ତଳ ଗୋଟେ ଜାଗା ନେଲି। ସେଥିରେ ଆମେ ଆଡ଼୍ କରିନେବା କ୍ଷୀରକୁ। କ୍ଷୀର ହେବ 150 ଏମ୍ ଏଲ୍ ହେବ କ୍ଷୀର। ସେଥିରେ ମୁଁ ଆଡ଼୍ କରିନେଲି 100 ଗ୍ରାମ ଅମୁଲ। ତାକୁ ଆମେ ଭଲ ଭାବରେ ଘାଣ୍ଟି ନେବା। କ୍ଷୀରକୁ ମିଲ୍କ ପାଉଡ଼ର ସହ ଭଲ ଭାବରେ ମିଶାଇ ଦେବା। ମିଶାଇକି ଆକୁ ଆମେ ଗ୍ୟାସ୍ ଉପରେ ବସାଇବା। ତା ଆଗରୁ ଗ୍ୟାସ୍ ଉପରେ ବସାଇବାନି, କାହିଁକିନା ତା ଆଗରୁ ଗ୍ୟାସ୍ ଉପରେ ବସାଇଲେ ମିଲ୍କ ପାଉଡ଼ରଟା ଗୁଳା ହେଇଯିବ, ଭଲ ଭାବରେ ମିଶିବନି। ଗ୍ୟାସ୍ରେ ବସିଲା ପରେ ଆକୁ ଲଗାତାର ଘାଣ୍ଟୁଥିବା, କାହିଁକି ନା ଲାଗିଯିବାର ଭୟ ଅଛି। ଦେଖୁଛନ୍ତି ନା, ଆମର କ୍ଷୀର କେତେ ବହଳିଆ ହେଇ ଆସିଲାଣି। ଯଦି ଛେନା କେମିତି ପ୍ରସ୍ତୁତ ହୁଏ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋତେ ଯଦି କମେଣ୍ଟ କରିବେ, ତାହେଲେ ମୁଁ ଛେନାର ଭିଡ଼ିଓଟା ଆପଣଙ୍କ ପାଇଁ ନେଇକି ଆସିବି। ଆକୁ ଆମେ ଲଗାତାର ଘାଣ୍ଟୁଥିବା, କାହିଁକି ନା ପିତ୍ତଳ ବାସନରେ ଯଦି ନ ଘାଣ୍ଟିବା ତାହେଲେ ଲାଗିଯିବ। ଗ୍ୟାସ୍କୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। କ୍ଷୀର ଆମର ବହଳିଆ ହେଇଗଲାଣି, ସେଥିରେ ମୁଁ ଛେନାକୁ ଆଡ଼୍ କରିଦେବି। ଆକୁ ଆମେ ଭଲ ଭାବରେ ମିଶାଇ ଦେବା କ୍ଷୀର ସହ। ଆକୁ ଲଗାତାର ଆମେ ଘାଣ୍ଟିବା। ଦେଖନ୍ତୁ, ଦେଖନ୍ତୁ, ଏବେ ପୁରା ରାବିଡ଼ି ଭଳି ଦେଖାଗଲାଣି, ମାନେ ଏମିତି ହିଁ ଖାଇ ହେଇଯିବ। ଏଥିରେ ଯଦି ଚିନି ଆଡ଼୍ କରିଦେବେ, ଏଇଟା ବି ଗୋଟେ ସୁଇଟ୍ ଡିସ୍ ହେଇଯିବ। ଦେଖନ୍ତୁ, ଏବେ କେତେ ବହଳିଆ ହେଇଗଲାଣି ଆମର କ୍ଷୀର, କେତେ ଶୁଖିଗଲାଣି। ଏଇ ଟାଇମ୍ରେ ଏବେ ଆମେ ଚିନିକୁ ଆଡ଼୍ କରିବା। ଆକୁ ପୁଣି ଭଲ ଭାବରେ ଘାଣ୍ଟିବା। ଏଥିରେ ପୁଣି ପାଣି ବାହାରିବ, କାହିଁକିନା ଚିନି ଆମେ ପକାଇଲେ ନା, ପୁଣି ମେଲ୍ଟ ହେବ ଅଧିକ ଟିକେ। ତାକୁ ପୁଣି ଶୁଖା ହେବା ପର୍ଯ୍ୟନ୍ତ ଘାଣ୍ଟିବା। ସେଥିରେ ମୁଁ ଗୋଟେ ଚାମଚ ଘିଅ ଆଡ଼୍ କରୁଛି। ଏ ମିକ୍ସଚର୍ଟା କେମିତି ପ୍ରସ୍ତୁତ ହେଲା ଜାଣିବା ନା, ଆମେ ଯେତେବେଳେ ଘାଣ୍ଟିକି ଏକାଠି କରିବା, ସେଟା ଏକାଠି ହେଇଯାଉଥିବ, ମାନେ ଲାଗୁନଥିବ, ଗୋଟେ ସାଇଡ଼କୁ ପଳେଇ ଆସୁଥିବ, ତାହେଲେ ଆପଣ ଜାଣିବେ ଆପଣଙ୍କର ମିଶ୍ରଣଟା ପ୍ରସ୍ତୁତ ହେଇଗଲା। ଏବେ ଦେଖନ୍ତୁ, ମୁଁ ମିଶ୍ରଣଟାକୁ ଥଣ୍ଡା କରିଦେଲି। ଆକୁ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିଦେବା। ମାନେ ଏ ୟାକୁ ଏମିତି ବି ଖାଇଲେ ବି ଟେଷ୍ଟ ଲାଗେ, ଏମିତି ବି ଯଦି ଆପଣ ଖାଇବେ ତାହେଲେ ହେଇଯିବ। ଆକୁ ମୁଁ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିଦେଉଛି। ସେ ଜାଗାଟାରେ ଘିଅ ଲଗାଇ ଦେଇଥିଲି। ଏବେ ଥାଳିରେ ସେ ମିଠା ମିଶ୍ରଣଟାକୁ ଚଟୁ ସାହାଯ୍ୟରେ ମୁଁ ସ୍ପ୍ରେଡ଼୍ କରିନେଲି। ଆପଣଙ୍କ ପାଖରେ ଯଦି ମିଠା ଟ୍ରେ କିମ୍ବା କେକ୍ ଟିନ୍ ଥିବ, ସେଥିରେ ମଧ୍ୟ ଆପଣ ଆଡ଼୍ କରିପାରିବେ, ସେପ୍ ଭଲ ଆସିବ। ଦେଖନ୍ତୁ, ଏବେ ମୁଁ ସେଥିରେ କାଟି ରଖିଥିବା ପିସ୍ତାକୁ ସଜେଇ ଦେଲି। ସଜେଇକି ପୁଣି ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା। ଯେତେବେଳେ ଥଣ୍ଡା ହେଇଯିବ, ଆମେ କାଟିବା। ଆମର ମିଠାଟା ପ୍ରସ୍ତୁତ ହେଇଗଲା। ଏବେ ୟାକୁ ଆମେ ଚାରି ସାଇଡ଼୍ କାଟିକି ବାହାର କରିଦେବା। ଦେଖୁଛନ୍ତି ତ, କେତେ ନରମ ଅଛି। ସାବଧାନ ସହ କାଟିବାକୁ ପଡ଼ିବ।